अच्छा, ମୋହନ ସରକାର ଦେଲେ ସେ ଝିଅକୁ 20 ଲକ୍ଷ ଟଙ୍କାର କ'ଣ ନା ସହାନୁଭୂତି ରାଶି। ସେ 20 ଲକ୍ଷ ଟଙ୍କା ସେ ଝିଅ କ'ଣ ତାକୁ ମାଗିଥିଲା? ତୁମେ ଯଦି ତାକୁ ଟିକେ ନାକୁ ନ୍ୟାୟ ଦେଇଥାନ୍ତ ସେ ଝିଅ ପାଇଁକି, ସିଏ କେତେ 20 ଲକ୍ଷ ଟଙ୍କା ରୋଜଗାର କରି ତା ବାପା ମାଆଙ୍କୁ ଦେବା ସଙ୍ଗେ ସଙ୍ଗେ ସେ ନିଜେ ବି ଏଷ୍ଟାବ୍ଲିଶ୍ ହେଇପାରିଥାନ୍ତା। ତୁମେ ରାଜକୋଷରୁ 20 ଲକ୍ଷ ଟଙ୍କା ତାକୁ ଦେଇ କିଛି ଦୟା କରିନାହଁ। ସେ 20 ଲକ୍ଷ ଟଙ୍କା ତୁମେ ରଖି ସେ ଝିଅକୁ ଯଦି ନ୍ୟାୟ ଦେଇଥାନ୍ତ, ସେ 20 ଲକ୍ଷ ଟଙ୍କାଟି ଅନ୍ୟ କେଉଁ ମାନେ ଯିଏ ନିଡି, ସେଇ ନିଡି ଜାଗାରେ ସେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ତୁମେ ଶାସନ ବ୍ୟବସ୍ଥାକୁ ଏତେ କୋହଳ କରିଛ, ଯାହାଫଳରେ କି ଆପଣମାନେ ଯେତେ ରାଜକୋଷରୁ ଟଙ୍କା ସାହାଯ୍ୟ କଲେ ମଧ୍ୟ ନା ସେ ପିଲାଟି ନ୍ୟାୟ ପାଇପାରିବ, ନା ଆମେମାନେ ଭଲରେ ରହିପାରିବୁ, ନା ରାଜରାସ୍ତାରେ ଏକୁଟିଆ ଚାଲିପାରିବୁ। ତେଣୁ ସେଇ 20 ଲକ୍ଷ ଟଙ୍କା ଆପଣ ଏଇ ବାଟରେ ଖର୍ଚ୍ଚ କରିଥାନ୍ତେ ଯେମିତି କୌଣସି ଝିଅ ଏଭଳି ପରିସ୍ଥିତିର ସମ୍ମୁଖୀନ ହେଇ ହିଁ ନଥାନ୍ତା। ଆପଣଙ୍କ ମୁଣ୍ଡରେ କ'ଣ କିଛି ବୁଦ୍ଧି ନାହିଁ? ଟଙ୍କା ଦେଖେଇ ହେଉଛନ୍ତି ଟଙ୍କା। ଆପଣଙ୍କ ପାଖରେ ଏତେ ଟଙ୍କା ଅଛି, ଆମଠୁ ନେଇକି ଆମକୁ ଦେବ ଆଉ ଆମ ଜୀବନ ସହିତ ଖେଳିବ? ସେ ଝିଅଟି ମାନେ କି ଭୁଲ କରିଥିଲା? ନିଜ ପାଇଁକି ନିଜେ ଲଢ଼ୁଥିଲା, ସେଟା କ'ଣ ତାର ଭୁଲ ଥିଲା? ଥରେ ବି କେହି ଚିନ୍ତା କଲନି ତା କଥା? ତାପରେ ସେଇ ଯେଉଁ ମାଷ୍ଟର ବି ଏବେ କହୁଛି ତୋ ନାଁରେ ସେ କ'ଣ ପାଇଁକି କହିଲା? ଏତେ ମାଷ୍ଟର ଥିଲେ, ଏତେ ତାର ଷ୍ଟୁଡେଣ୍ଟ ସାଙ୍ଗସାଥି ସବୁ ଥିଲେ, ସେମାନଙ୍କ ନାଁରେ ତ କହିଲାନି। ତୁ ଏତେ ଭଲ ଲୋକଟା, ତୋରି ନାଁରେ ସେ କେବଳ କହିଦେଲା, ତୋ ପାଇଁକି ତୋର ଇଜ୍ଜତ ମହତ ସବୁ ସାରିଦେଲା। ତୁ ଏତେ ପୁରା ଭଦ୍ର ଲୋକଟା, ଭଦ୍ରଲୋକ ମୁଖା ପିନ୍ଧା ଲୋକଟିଏ। ଆରେ ତୁ ତା ଜୀବନକୁ ନଷ୍ଟ କଲୁ। ଦେଖେ ସେ କେତେ ତାର ଅଭିଶାପରୁ ତୋ ଜୀବନ ନଷ୍ଟ ହେଲା, ତୋ କ୍ୟାରିୟର ନଷ୍ଟ ହେଲା, ତୋ ଫ୍ୟାମିଲି ବଦନାମ ହେଲା। କାଲି ସକାଳେ ତୋ ପିଲା ବି ବାଟ ଟେକି ମୁଣ୍ଡ ଚାଲିପାରିବେନି, ବାଟରେ ମୁଣ୍ଡ ଟେକିକିରି, ଯେ ତୋ ବାପା ପାଇଁକି ଆଜି ଏ ଝିଅର ଜୀବନ ଏମିତି ନଷ୍ଟ ହେଇଛି। ତୋର ତ ପୁଣି ଫ୍ୟାମିଲି ଥିବ, ଥରେ ତାଙ୍କ କଥା ଚିନ୍ତା କରିଛୁ? ତୁ ତ ତୋ ସୌଖିନ ଚିନ୍ତା କଲୁ ନା। ଯାହାଙ୍କ ପାଇଁ ତୁ ସେ ସିଟ୍ରେ ବସୁ, ଥରେ ତାଙ୍କ କଥା ଭାବିଛୁ? ଯାହାଙ୍କ ଦ୍ୱାରା ଏ ସିଟ୍ରେ ବସୁ, ତାଙ୍କ କଥା ଥରେ ଭାବିଛୁ? କେବଳ ନିଜ କଥା। ଓ ତୁମେ ପୁରୁଷ ଜାତି, ତୁମେ ଜାଣିପାରନି। ଯେମିତି ପୁରୁଷ ଜାତି ଜାଣିଲେ ଅନ୍ୟ ଉପରେ ହାକିମାତି ଦେଖାଇପାରେ, ଗୋଟେ ନାରୀ ଜାତି ଚାହିଁଲେ ବି ସେ ହାକିମାତିକୁ ଗୋଟେ ସେକେଣ୍ଡରେ ଚୂର୍ଣ୍ଣ କରିପାରେ। ଏଇନେ ତ ହାକିମାତି ଗଲା କୁଆଡ଼େ? କହ।